नमस्कार मार्गदर्शन कार्यक्रम को आपण मानक बहुत बहुत स्वागत करुच्छे मु प्रज्ञा। प्रत्येक दिन पर आज भी जाणी कौन रही आज दिन पंचांग एवं सहित मेष राशि ठार मीन राशि पर्यंत व्यक्ति मानकर कौन रही शुभाशुभ फल एवं सहित आज आम कथा हबा शनि ग्रहंकर दशा एवं शनि ग्रहंकर दशा चली समय व्यक्तिर व्यक्तित्व किभली होता है कौन करवा तार प्रतिकार से कौनसी लग्न कौनसी राशि एवं कौनसी भाव में थांतुना कहीं दशा किंतु उन्नीस वर्षर शनि महादशार कथा कथा हाँ किंतु ता पूर्व जाणी पंचांग कौन रही आज दिन आज हूँ 14 तारीख मार्च मस 2024 मसीहा गुरुवार अच्छी फाल्गुन मसर शुक्ल पक्ष अच्छी चंद्रमा अच्छा मेष राशि तिथि हूँ पंचमी एवं मीन संक्रांति गुरु पंचमी व्रत मध्य आज रवि नारायण जी की थिले कुंभ राशि थिले मीन राशि को आसिबे मीन राशि एवं किए अच्छा राहु अच्छा रवि से जगह रे रवि से जगह जो रे रवि सहित राहु जोटा कि जातकर जोटा कि ग्रहण योग सृष्टि कर केते दिन पर्यंत एप्रिल 14 तारीख एटा आसिब जोटा कि एप्रिल 14 पर्यंत गोटे मास रही जो मसटा रही रवि सहित जोटा कि राहु रे कौनसी जिनसटा ना माने ओपन अफ हेनी मानने सब जिनस गुड़ाक ना भितर भितर गोटे अग्नि तत्वर ग्रह जितेबले जल जगार रोचे से फायरटा कौन हो अग्निटा आसूची जल को से जलटा लिभ दूसरी कि ना तो कौन सी जिनस बाहर को आसब ना जोटा हम भितर भितर कष्टा हम कि रवि एवं राहुंर जो समयटा रे जो गोटे मसर समय रही गोटे मसर समय भितर जो ग्रहण योग सृष्टि होगरे मेष राशि सिंह राशि बिछा राशि एवं मीन राशि मीन लग्न मीन राशि मेष लग्न मेष राशि बिछा लग्न बिछा राशि सिंह लग्न सिंह राशि यही जो माने यही क्षेत्र में कौन हम विशेष भाव समस्या आसीबो समस्त समस्या आसीबो जोड़ा कि वृष राशि वृष लग्न एतटा खराब रहिबना ही मिथुन लग्न मिथुन राशि एत खराब रहिबना ही जोड़ा कि मकर लग्न मकर राशि एत खराब रहिबना ही तुला लग्न तुला राशि एत रहिबनी सबु पॉजिटिव जगार ना जोटा थाए सेटा होची नेगेटिव ग्रहटा रहिला पॉजिटिव जगार जो मानकर सेटे जगार प्रॉब्लम आसीबो मेष राशि प्रॉब्लम हम जोटा कि कौनसी लीगल प्रॉब्लम जोटा देखा देबो सिंह राशि स्वास्थ्यगत समस्या देखा देबो डिप्रेशन मनरे बहुत टेंशन कौनसी जगार स्वास्थ्यगत समस्या विछा राशि विछा लग्न जो मानकर अच्छी यदि से माने बेबी क्यारि करुछंती बहु सावधान सहित रहिबे लव लाइफ को नहीं प्रॉब्लम देखा देबो संतान को नहीं समस्या विशेष भाव में देखा देबो मीन लग्न मीन राशि स्वास्थ्य को निश्चय भाव में जगिबे कारण राहु सहित रवि ये हूँ ग्रहण योग सृष्टि करिथाए ग्रहण योगटी आदम फल होइन थाए तेणु सतर्क रहिबे एही समय रे आपण राहुंकर एवं रवि नारायणकर पूजा करिबे केमती भाव रे आपण सबुट भलो राहुंकर दान करिबे एवं ता सहित आज पंचमी तिथि रही शुक्लपक्ष फाल्गुनी मासर शुक्लपक्ष रही फाल्गुन मास रही पंचमी तिथि रही पंचमी तिथि आपण ना माँ सरस्वती को आम केवल श्री पंचमी रे आम पूजा कले माघ मास नुहे पंचमी तिथि माँ को विशेष रूप से जो मैंने स्टूडेंट अच्छा से मैंने सरस्वती जंत्र जो मैंने रखी पूजा करूँ माँ सरस्वती को रखी जी पूजा करूँ तेज विशेष भाव में माँ सरस्वती को आज दुब धला पुष्प अतर अर्पण करूँ एवं चंदन रे ओम ऐं सरस्वती नम तांकर जीभरे लेखि से चंदन को खाई दियंतु जेमती आपण खाद्य ग्रहण करूछंती ना पिला मानको सेमती भाव रे आज दियंतु पाउडर चंदन टन रे आपण चंदन काठ चंदन पेड़ी घोरिबे लेखिबे जीभर लेखिदेबे जदि आपण दुब डाळिंब काठी किछि पाउनते आपणकर हाथ रे नेकी लेखिदेबे मां माने तांकर पिलांकर लेखिदेबे इटा करिबे पंचमी तिथि रे विशेष भाव रे आपण कोनोसी गोटे शुभ वृक्ष को राहु को रिलेटेड जिनस को आपड़ जी तार प्रतिकार करती बहुत शुभ होता है केमती भाव आपण कौन शुभ वृक्ष को आपणकर जोटा कि वास्तु रिलेटेड होगा कि मंदिर में लगे सर्वसाधारण जगह लगे आपणकर निज गृह लगे से बहुत भल रु गोटे मस पर्यंत एवं कौन ना रवि नारायण बहुत जिन देखो जिते बड़े सीता उच्च घर को जो जी
ଚାହିଁବେ ଯେତେବେଳେ ଆମେ ଆମର କୌଣସି ଡେଷ୍ଟିନରେ ପହଞ୍ଚିବା ଠିକ୍ ଅଧା ଘଣ୍ଟେ ପୂର୍ବରୁ ଆମ ମନଟା କେମିତି ଥାଏ, ଆମେ ସବୁ ଯାଉଛନ୍ତି କେଉଁଠିକି, ସେଇ ଜାଗାରେ ପହଞ୍ଚିବାକୁ ଆମକୁ ଆଉ 20 ମିନିଟ୍ ବାକି ଅଛି, ସେତେବେଳେ ଆମ ଖୁସିଟା ବହୁତ ବଢ଼ିଯିବ। ସେଭଳି ଭାବରେ ଯେତେବେଳେ ସେ ମେଷକୁ ଯିବା ହେବେ ତ ଖୁସି ଆସିବ, କିନ୍ତୁ ଯେହେତୁ ରବିଙ୍କ ରାହୁଙ୍କ ସହିତ ରହିବେ ଗୋଟେ ମାସ, ସେ ସମୟରେ ଗ୍ରହଣ ଯୋଗ। ଏହି ସମୟରେ ଆପଣ ରବି ନାରାୟଣଙ୍କର ଗାୟତ୍ରୀ ପାଠ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ଉଦୟ ସୂର୍ଯ୍ୟଙ୍କୁ ଜଳ ଦେବେ ଏବଂ ତା ସହିତ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ବହୁତ ଶୁଭ ରହିବ। ଆପଣ ରାହୁ ମନେ ରଖନ୍ତୁ, ଯଦି ରାହୁଙ୍କ ସହିତ ରବି ଆପଣଙ୍କର ରହିଛନ୍ତି ଏବଂ ତା ସହିତ ଏମିତି ବି ବହୁ ଜଣ ଥିବେ ଯେଉଁମାନଙ୍କ ଜାତକରେ ରବି ଏବଂ ରାହୁ ମୀନ ରାଶିରେ ଥିବେ, ତାଙ୍କର ଲଗ୍ନର କୌଣସି ଭାବରେ ମନେ ରଖନ୍ତୁ, ଗୋଟେ ସୁନ୍ଦର ପ୍ରତିକାର ଆପଣ ସକାଳୁ ଉଦୟ ସୂର୍ଯ୍ୟଙ୍କୁ ପୁରା ଏମିତି ଚାହିଁବେ, ଆପଣଙ୍କର ଆଖିର ପଲକ ପଡ଼ିବା ପର୍ଯ୍ୟନ୍ତ ଅଙ୍ଗୃଣୀ ସୂର୍ଯ୍ୟ ନାମ ଜପିବେ, ଆଖିରୁ ଲୁହ ଆସିକି ପଲକ ପଡ଼ିବ, ଏଇଟା ହେଉଛି ତାର ସବୁଠୁ ବେଷ୍ଟ ରେମେଡ଼ି, ଏଇଟା କରନ୍ତୁ। ଦ୍ୱିଜ ନକ୍ଷତ୍ରରେ 4:55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବେ କୃତିକା ନକ୍ଷତ୍ରକୁ। 1:25-2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, କିଛି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 6:00-7:34 ପର୍ଯ୍ୟନ୍ତ ଶୁଭ ସମୟ ରହିଛି, 10:44-7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି, କିଛି ଶୁଭ କାର୍ଯ୍ୟ ଏ ସମୟରେ ବି କରିପାରିବେ। ବେଲ ପଣସ ଖାଦ୍ୟରେ ନ ନେବାଟା ଶୁଭ ରହିବ ଆପଣଙ୍କ ପାଇଁ ଆଜି ପଞ୍ଚମୀ ତିଥି ଯୋଗୁଁ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି, ମେଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରସୁଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳାରାଶି, ବିଛାରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରସୁଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ମନରେ ବହୁତ କିଛି ଜିନିଷ ଆପଣ ଆଜି ପାଇଲା ଭଳି ଲାଗିବ, କିଛି ପାଆନ୍ତୁ କି ନ ପାଆନ୍ତୁ, ମନ ଭିତରେ ଅନେକ ଖୁସିର ଲହରୀ ମଧ୍ୟ ଆସିବ। କିଛି ଜିନିଷ ଆସୁ କି ନ ଆସୁ, ଦିନଟା ସେମିତି ରହିବ, କିନ୍ତୁ କେହି ଜଣେ ଆପଣଙ୍କର ସପୋର୍ଟ ପିଲାର ଆପଣଙ୍କର ବାହାରିବେ, କେହି ଜଣେ ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କର ମନର ଦୁଃଖକୁ ଦୂର କରିବେ, ଯେଉଁଦ୍ୱାରା କି ଆପଣ ସାରା ଦୁନିଆକୁ ଜିତିଲା ଭଳି ଲାଗିବ। ସେ ଆପଣଙ୍କର ବାବା ହୋଇପାରନ୍ତୁ, ଆପଣଙ୍କର ମା, ଆପଣଙ୍କର ଭାଇ, ସାଙ୍ଗସାଥି, କେହି ବି XYZ କେହି ବି ଜଣଙ୍କ ପାଇଁ ଆଜି ଆପଣଙ୍କ ମନରେ ବହୁତ ସାରା ଖୁସି ଆସିବ, ଅନେକ କିଛି ଦୁଃଖକୁ ଆପଣ ଭୁଲିଯିବେ। ଆଜି ମାଆଙ୍କ ସହିତ ବହୁତ ସୁନ୍ଦର ସାକ୍ଷାତ, ଦୂରରେ ଅଛନ୍ତି, ଭିଡ଼ିଓ କଲ୍ରେ କଥା ହୋଇପାରିବେ, ଫୋନ୍ରେ କଥା ହୋଇପାରିବେ, ମାଆଙ୍କ ପାଖରେ ତ ଅଛନ୍ତି, ଯେହେତୁ ଆହୁରି ବହୁତ ସମୟ ଆପଣ ମାଆଙ୍କ ସହିତ ବିତେଇବେ। ଆଜି ଏଜୁକେସନ୍ ପାର୍ଟ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସ୍ୱାସ୍ଥ୍ୟ ଠିକ୍ ହେବ, କୌଣସି ବନ୍ଧନରୁ ଆପଣ ଫ୍ରି ହୋଇଯାଇପାରନ୍ତି, ଜ୍ଞାନ ବହୁତ ମିଳିବ ଆପଣଙ୍କୁ, ଜ୍ଞାନ ବାଣ୍ଟିବେ। ଦୁଇଟା ଜିନିଷ, ଯେଉଁମାନେ ଜ୍ଞାନ ପାଉଛନ୍ତି ସେମାନଙ୍କ ପାଇଁ ଭଲ, ଯେଉଁମାନେ ଜ୍ଞାନ ବାଣ୍ଟିବେ ସେଇଟା ବି ଭଲ, ତା ମାନେ ନୁହେଁ କି ଜଣେ ଜ୍ଞାନ ପାଇବେ ଜଣେ ଜ୍ଞାନ ବାଣ୍ଟିବେ, ନା, ଉଭୟ ଯିଏ ଯେଉଁ ଅଛନ୍ତି, ଜଣେ ଟିଚର ଅଛନ୍ତି ସେ କ'ଣ ଜ୍ଞାନ ପାଇବେ, ସେ ଜ୍ଞାନ ବାଣ୍ଟିବେ। ମେଷ ରାଶି ଷ୍ଟୁଡେଣ୍ଟ ଅଛନ୍ତି ତ ଟିଚର ଠାରୁ ଜ୍ଞାନ ପାଇବେ, ତ ଏଭଳି ଭାବରେ ଆପଣଙ୍କର ଦିନ ଖୁସି ମଜା ଏବଂ ତା ସହିତ ମାଇଣ୍ଡସେଟ୍ ବହୁତ ଆପଣଙ୍କର ଭଲ ରହିବ। ବହୁ ଜିନିଷକୁ ନେଗେଟିଭକୁ ଆଜି ଇଗ୍ନୋର କରିବେ, ବହୁତ ପଜିଟିଭ୍ ଉର୍ଜା ଆପଣଙ୍କ ଲାଇଫ୍ରେ ଆଜି ଆସିବ, ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3% ଭାଗ୍ୟ ଆପଣଙ୍କ ସହିତ ରହିଛି, ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମିଠା ଖାଇବାରେ ଅର୍ଥ ଖର୍ଚ୍ଚ ହେବ, କପଡ଼ା କିଣିବାରେ ଅର୍ଥ ଖର୍ଚ୍ଚ ହେବ, ମୋବାଇଲ କିଣିବାରେ ଅର୍ଥ ଖର୍ଚ୍ଚ ହେବ, କ୍ୟାମେରା କିଣିବାରେ ଅର୍ଥ ଖର୍ଚ୍ଚ ହେବ, ସୁନ୍ଦର ପାଠ୍ୟ ପୁସ୍ତକ କିଣିବାରେ ଖର୍ଚ୍ଚ ହେବ, ଟିକେଟ୍ କରିବେ ବିଦେଶ ଯିବା ପାଇଁ, ଟିକେଟ୍ କରିବେ କୌଣସି ତୀର୍ଥ ଭ୍ରମଣ ପାଇଁ, ଟିକେଟ୍ କରିବେ କୌଣସି ଜାଗାକୁ ବୁଲାବୁଲି କରିବା ପାଇଁ। ଆଜି କିଛି ଅର୍ଥ ଆପଣଙ୍କର ଶୁଭ କାର୍ଯ୍ୟରେ, କୌଣସି ଦାନଧର୍ମ ମଧ୍ୟ ଆଜି ଆପଣ କରିବେ, ଗିଫ୍ଟ ଦେବେ କାହାକୁ, ଏହିସବୁ କ୍ଷେତ୍ରରେ ଆପଣଙ୍କର ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ପାଦକୁ ନେଇକି କିଛି ଡିଜିଜ୍ ଥିଲା, ସେଇଟା ଆଜି ସଫ୍ଟ ହୋଇଯିବ, ମାନେ ଭଲ ହୋଇଯିବ, ପାଦଟା ଖରାପ ଦେଖାଯାଉଥିଲା, ପାଦ ଭଲ ଦେଖାଯିବ। ପାଦକୁ ଆଜି ପାଦରେ ଅଳତା ଲଗାଇବେ, ମେହେନ୍ଦି ଲଗାଇବେ, ପାଦକୁ ପେଡିକ୍ୟୁର କରିବେ, ପାଦ ସଫା କରିବେ, ପାଦକୁ ନେଇକି ଆଜି କିଛି ଜିନିଷ ତ ନିଶ୍ଚୟ ଭାବରେ ହେବ, ପାଦ ପାଇଁ ଭଲ ଚପଲ କିଣିବେ, ପାଦକୁ ନେଇକି ତ କିଛି ହେବ ନିଶ୍ଚୟ ଭାବରେ ହେବ। ଏବଂ ତା ସହିତ ଆପଣଙ୍କର ଯେଉଁଟାକି ଖାମଖେଲି ଭାବରେ କୌଣସି ଗୋଲ୍ଡ ମୋବାଇଲ ଏସବୁ ଆପଣ କ୍ୟାରି କରୁଛନ୍ତି, ଗୋଲ୍ଡ ପିନ୍ଧିଛନ୍ତି, ମୋବାଇଲ ଧରିଛନ୍ତି, ଫୋନ୍ରେ କଥା ହେଇଯିବେ କି ନେଇଯିବ, ସେଇଟା ସତର୍କ ରହିବେ ଆଜି। ସେଇଟାକୁ ସେଇଟା ଉପରେ ନା ଆପଣ ଟିକେ ଧ୍ୟାନ ରଖିବେ କି ଆପଣଙ୍କର କୌଣସି ଜୁଏଲେରୀ ଅଛି ଏମିତି ଚୋରି ନ ହେଉ, ସେଇଟା ଉପରେ ଆପଣ ଧ୍ୟାନ ରଖିବେ। ଆପଣଙ୍କର କୌଣସି ଭାବରେ କୌଣସି ଏକ ରିଲେସନ୍ଟା ନା ପୁରାପୁରି ଭାବରେ କଟିବାର ଚାନ୍ସ ଅଧିକ ରହିଛି। କେଉଁମାନଙ୍କ ସହିତ, ଆପଣଙ୍କର କଲିଗ୍ ହେଲେ, ଆପଣଙ୍କର କୌଣସି କଜିନ୍ ବ୍ରଦର ସିଷ୍ଟର ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ତ କେମିତି ଭାବରେ ନା ବୁଝାମଣାରେ ଆପଣଙ୍କ ରିଲେସନ୍ଟା କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4,
20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଖାଦ୍ୟ ଜିନିଷ କାହାକୁ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ରଥମ କଥା ତ ହେଉଛି ଆପଣଙ୍କର ପାଖକୁ ଆଜି କେମିତି ନା କେମିତିରେ ଧନ ଆସିବାଟା ସିଓର ଆସିବ। ପରିଶ୍ରମର ଧନ ଆସିବ, ବିନା ପରିଶ୍ରମରେ ଧନ ଆସିବ, ଉପହାର ମଧ୍ୟ ଆସିବ। ଏମିତିରେ ଏମିତିରେ ଆପଣଙ୍କ ପାଖକୁ ଆଜି ଧନ ଆସିବ, ତ ନିଶ୍ଚୟ ଭାବରେ ଆକାଉଣ୍ଟକୁ ଆସିବ। ଖୁସି ଆପଣ ଆଜି ବହୁତ ରହିବେ, ମନ ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବ, ମାଇଣ୍ଡସେଟ୍ ବହୁତ ଭଲ ରହିବ, ଆଧ୍ୟାତ୍ମିକ ଗୁଣ ଆପଣଙ୍କ ଭିତରେ ବହୁତ ଆସିବ। ପୂଜା ପାଠ, ଅନ୍ୟକୁ ଜ୍ଞାନ ଦେବା, ଜ୍ଞାନ ବାଣ୍ଟିବା, ଅନ୍ୟର ଦାନ ଧର୍ମ କରିବା, ଅନ୍ୟର ସେବା କାର୍ଯ୍ୟ କରିବା, ଅନ୍ୟର ଖୁସି ବାଣ୍ଟିବା, ଏସବୁ ବହୁତ ଭଲ ରହିବ। ଏଜୁକେସନ୍ ଭଲ ରହିବ, କ୍ୟାରିୟର୍ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧନ ଆସିବ, ମନ ମଧ୍ୟ ଠିକ୍ ରହିବ। ମୁଭି ଯିବେ, ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ କଲେ ଆପଣଙ୍କୁ ଖୁସି, ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଦିନ ଅତ୍ୟନ୍ତ ଭାବରେ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକୁ ନେଇ ବ୍ୟସ୍ତ ଭିତରେ ରହିବେ, ସୁନାମ ଅର୍ଜନ କରିବେ, ସଭା ସମିତିରେ ସମ୍ମାନିତ ହେବେ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ମିଠା କଥା ଶୁଣିବେ, ପ୍ରଶଂସା ମଧ୍ୟ ଶୁଣିବେ, ସମ୍ମାନିତ ମଧ୍ୟ ହେବେ, ଶିକ୍ଷାରେ ଉନ୍ନତି ଆସିବ, ମନରେ ଖୁସି ରହିବ ଏବଂ ତା ସହିତ ଗୁରୁଜନଙ୍କର ଆଶୀର୍ବାଦ ସହିତ ପଦପଦବୀର ଯୋଗ ମଧ୍ୟ ରହିଛି। କୌଣସି ଜାଗାରେ ଆପଣ ଡିଆଟାଚ୍ ଥିଲେ ଆପଣଙ୍କର ଜବ୍କୁ ନେଇ ପୁଣି ଆଟାଚ୍ ହୋଇଯିବେ, ସିନିୟର ଆପଣଙ୍କ ଉପରେ ରାଗିଥିଲେ ବହୁତ ଖୁସି ହେବେ। ସମ୍ମାନ, ପ୍ରସିଦ୍ଧି, ନେମ୍, ଫେମ୍, ମନି ଆଜି ଦିନରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ଖୁସିର ସୀମା ରହିବ ନାହିଁ, ଏତେ ଖୁସି ନଜର କାହାର ବି ନ ଲାଗୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ହଳଦୀକୁ ମିକ୍ସ କରି ମଥାରେ ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସମସ୍ୟାରୁ ଆପଣ ବାହାରି ଆସିବେ, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ମନରେ ଆଗ୍ରହ ବହୁତ ବୃଦ୍ଧି ହେବ, ଶିକ୍ଷାରେ ପରିବର୍ତ୍ତନ ହେବ, ଉଚ୍ଚଶିକ୍ଷାର କଷ୍ଟ ଦୂର ହେବ, ବିଦେଶ ଯିବେ, ଲିଗାଲ ସମସ୍ୟା ଦୂର ହେବ, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହେବେ, ପୂଜା ପାଠରେ ବହୁ ସମୟ କାଟିବେ, ନୂତନ ଜିନିଷ କିଛି କିଣାକିଣି କରିପାରନ୍ତି, ଗୋଲ୍ଡ କିଣିବା, ବାହାରକୁ ଯିବା, କେହି ଗୋଲ୍ଡର ଉପହାର ଦେବା, ଏହିସବୁ ଜିନିଷ କିଛି ରହିଛି। ଯଦି ଗୋଲ୍ଡର ବିଜନେସ୍ ଆପଣଙ୍କର ଅଛି, ଆଜି ବହୁତ ଲାଭବାନ ମଧ୍ୟ ରହିବେ, ମନ ଭିତରେ ବହୁତ ଖୁସି ଆସିବ, ଆନନ୍ଦର ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି, କିଛି ନା କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣ ନିଶ୍ଚୟ ମିଳିବ, ସନ୍ତାନ କଷ୍ଟ ଦୂର ହେବ, ଶିକ୍ଷାରେ ଥିବା ବାଧା ମଧ୍ୟ ଦୂର ହେବ, ଉପହାର ଆପଣଙ୍କୁ ଗୋଟେ ସୁନ୍ଦର ଉପହାର ମଧ୍ୟ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଆଜି ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଭିତରେ କଷ୍ଟ ରହିବ, ମିଠା ମିଠା କଷ୍ଟ ଆଜି ଆପଣଙ୍କ ପାଖକୁ ଆସିବ, କେମିତି କେହି ଆଜି ଆପଣଙ୍କୁ ରାଗି କିଛି କଥା କହିବେନି, ହସି ହସି ଅପମାନ ଦେବେ, ତେଣୁ ସେମିତି ଠାରୁ ଦୂରେଇ ରହିବେ ଆଜି ବିଲକୁଲ। କୌଣସି ଜାଗାରେ ଆପଣଙ୍କର ଆଜି ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ବିବାଦ ଦେଖାଦେବ, ବିଜନେସ୍ କଷ୍ଟ ଆପଣଙ୍କର ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସମସ୍ୟା ଦେଖାଦେବ, ଶିକ୍ଷାରେ ବାଧା ଆସିବ, ବ୍ରେକଅପ୍ର ସମ୍ଭାବନା ରହିଛି, ପାଦରେ ଆଘାତ ଲାଗିପାରେ, ମନରେ କଷ୍ଟ ମଧ୍ୟ ଆସିପାରେ। ଆପଣଙ୍କର କୌଣସି କ୍ଷେତ୍ରରେ କୌଣସି ଜିନିଷକୁ ଆପଣ ଚାହୁଁଥିବେ ଏଇଟା କେହି ଏକ୍ସପୋଜ୍ ନ ହେଉ, ସେମିତି କ୍ଷେତ୍ରରେ ଆପଣଙ୍କର କୌଣସି ଘଟଣା ଏକ୍ସପୋଜ୍ ଆଡ଼କୁ ମଧ୍ୟ ଚାଲିଯାଇପାରେ। ଲିଗାଲ ସମସ୍ୟା, ମନରେ କଷ୍ଟ, ମନରେ ଭୟଙ୍କର ରାଗ ସୃଷ୍ଟି ହେବ, ଏସବୁ କିଛି ଆପଣଙ୍କ ମନ ଭିତରକୁ ଆସିବ, ତେଣୁ ତା ପ୍ରତି ଆପଣ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଏତେ ଶୁଭଙ୍କର ନାହିଁ, ସମସ୍ୟା କିଛି ରହିଛି, ସାବଧାନ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ବାହାରର କଳି ଝଗଡ଼ା ଅଶାନ୍ତି ଭିତରକୁ ଯିବେନି, ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ ଏବଂ ଯେଉଁମାନେ ଗୁରୁଜନ ବ୍ୟକ୍ତିଙ୍କ କଥାକୁ ଇଗ୍ନୋର ଆଜି ଜମା ବି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳାରାଶି, ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବହୁତ ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ପେଟରେ କିଛି ସମସ୍ୟା ଦେଖା ଦେଇପାରେ, ନୂତନ କାର୍ଯ୍ୟ କରିବା ପାଇଁ ମନରେ ବହୁତ ଆଗ୍ରହ ହେବ, କିନ୍ତୁ ବହୁତ ଫାଷ୍ଟ ଆପଣ ବହୁତ କିଛି କାର୍ଯ୍ୟ କରିନେବେ ସେଇଟା ଭାବିବାଟା ଠିକ୍ ହେବ ନାହିଁ। ଆପଣଙ୍କର ଶିକ୍ଷା ମଧ୍ୟମ ଧରଣ ରହିବ, କୌଣସି ଭାବରେ ଆପଣଙ୍କୁ କେହି ଆଜି ଆପଣଙ୍କୁ ସାମାନ୍ୟ ଟିକେ ହାଲକା ଅପମାନ ମଧ୍ୟ ଦେଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ବିଭାଘର ଦୁଇଟି ଜିନିଷ ପୁରାପୁରି ଫାଇନାଲ ହୋଇଯାଇପାରେ, କିମ୍ବା ଗୋଟେ ଛୋଟ କଥାକୁ ନେଇ ଆପଣଙ୍କ ସାଇଡ଼ରୁ ବିଭାଘର ଭାଙ୍ଗି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 76% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି,
ମନ କଷ୍ଟ ରହିବ। କୌଣସି ଜିନିଷକୁ ପାଇବାର ଇଚ୍ଛା ପାଇବେନି, ଥକ୍ନେଇ କଷ୍ଟ। କୌଣସି ଜାଗାରେ କନଫିଡେନ୍ସ ଲେବୁଲ ଆପଣଙ୍କର କମିଯିବ, ସନ୍ଦେହ ମନରେ ଆସିବ, ରାଗ ଜିଦି ବହୁତ ଆସିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ, କଷ୍ଟ ରହିଛି ଏବଂ ଖର୍ଚ୍ଚ ଅଧିକ ମଧ୍ୟ ରହିଛି, ତା ପ୍ରତି ଆପଣ ସାବଧାନ ରହିବେ। କୌଣସି ଏକ ବିବାଦପୂର୍ଣ୍ଣ ଘଟଣା ଘଟିପାରେ, ସମସ୍ୟା ଆସିପାରେ, ଶତ୍ରୁ ସହିତ ଲଢ଼ିବେ ନାହିଁ ବିଲକୁଲ, ଅଗ୍ନି ଠାରୁ ଦୂରେଇ ରହିବେ, ଗରମ ଜିନିଷ ପ୍ରତି ଜାଣିପାରିବେନି କ'ଣ ଗୋଟେ ତାତି ହାତ ଲଗେଇଦେବେ, ଲାଗିବ କି ନାହିଁ ଦେହରେ, ସେମିତି ହାତ ତାତିଯିବ କି ନାହିଁ ସେମିତି ରହିବ। ଆପଣ ନା ମାଇଣ୍ଡସେଟ୍ ରଖିବେ କୌଣସି ଜିନିଷରେ, ନା ମନ ଗୋଟେ ଆଡ଼େ କାର୍ଯ୍ୟ ଗୋଟେ ଆଡ଼େ ଆଜି ଜମା କରିବେ ନାହିଁ, ସମୟ ସବୁ ବଦଳେଇ ଦେବ, ଧୈର୍ଯ୍ୟ ଆଜି ରଖିକି ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଯେତେ କଷ୍ଟ ଥିବ ଆପଣ ସବୁ ଭୁଲିଯିବେ, କେମିତି ଆପଣ ଯାହା ଚାହୁଁଛନ୍ତି ଆଜି ଆପଣଙ୍କୁ ମିଳିବ, କେମିତି ଯାହା ଚାହୁଁଛନ୍ତି ଯେଉଁଟା ଆପଣଙ୍କର ଏରିଆ ଭିତରେ ରହୁଛି। ଆପଣଙ୍କର ଏଜୁକେସନ୍ ବହୁତ ଭଲ ରହିବ, ଆପଣଙ୍କର ମାର୍କ ଭଲ ଆସିବ, ଆଡ଼ମିସନ୍ ହୋଇଯିବ, ରେଜଲ୍ଟ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଆପଣଙ୍କର ଡିବେଟ୍ କୌଣସି ପ୍ରତିଯୋଗିତାରେ ଅଛନ୍ତି, କୌଣସି ଜାଗାରେ ଆପଣ ସ୍ପିଚ୍ ଦେଉଛନ୍ତି, କୌଣସି ଜାଗାରେ ଆପଣ ମୋଟିଭେସନ୍ର କଥା କହୁଛନ୍ତି, କୌଣସି ଗ୍ରୁପ୍ରେ ଆପଣ ସାମିଲ ହୋଇଛନ୍ତି, ଏସବୁ ବେଟର୍ ରହିବ ବହୁତ ଆପଣଙ୍କ ପାଇଁ। ଖୁସି ଆଜି ଆପଣଙ୍କ ଭିତରେ ବହୁତ ରହିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମନର କଷ୍ଟ ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ମୁଭି ଯିବେ, ସବୁ ନୂଆ ସବୁ ଏଣ୍ଟରଟେନମେଣ୍ଟ ଫିଲ୍ଡ ଭଲ ରହିବ, କମ୍ଫର୍ଟ ଜୋନ୍ ଭିତରେ ଆଜି ରହିବେ, ମନର ଖୁସି କହିଲେ ନ ସରେ, ଖୁସି ଉପରେ ଖୁସି ଆସିବ, ଏ ଖୁସି ବି କାହାର ନଜର ନ ଲାଗୁ, ସେମିତି ଦିନରୁ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନ ଲଗାନ୍ତୁ, ଶୁଭଫଳ ଆହୁରି ଅଧିକ ମିଳିବ। ମକର ରାଶି, ଯାତ୍ରା ଶୁଭ ରହିବ, ବ୍ୟବସାୟ ଭଲ ରହିବ, ଆର୍ମି ଏୟାରଫୋର୍ସ ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ଅପରଚ୍ୟୁନିଟି ଆସିବ, ସଫଳତା ଅନେକ ମିଳିବ, ଆଶାଠାରୁ ଉଚ୍ଚ ପଦକୁ ଯିବେ ଏବଂ ତା ସହିତ ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ଅଧିକ ମିଳିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, ଅନେକ କିଛି କାର୍ଯ୍ୟ ଆପଣଙ୍କୁ ଅପେକ୍ଷା ମଧ୍ୟ କରିଛି, ଶିକ୍ଷା ବହୁତ ଭଲ ରହିବ, ଘରକୁ ସୁନ୍ଦର ଭାବରେ ସଜେଇବେ, ଖାଇବା ବହୁତ ଭଲ ବନେଇବେ, ମନରେ ଶାନ୍ତି ଆସିବ, ଛୁଟି ମିଳିପାରେ, ଗୃହରେ ବେଶୀ ସମୟ ବିତେଇ ପାରନ୍ତି, ସାଜସଜ୍ଜାରେ ଦିନ କଟିବ, ଦିନ ବହୁତ ଭଲ ଅଛି, ଖୁସିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କର ପାଦ ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମିଠା କଥା କହିବେ, ମିଠା କଥା କହି ଶତ୍ରୁର ହୃଦୟକୁ ମଧ୍ୟ ଜିତିବେ, ଲିଗାଲ୍ ସମସ୍ୟା ଦୂର ହେବ, ଆଜି ଆପଣଙ୍କର କଥାରେ ହିଁ ସବୁ ଜିନିଷକୁ ଆପଣ କଣ୍ଟ୍ରୋଲ କରିପାରିବେ, ହଜାର ହଜାର କିଲୋମିଟର ଦୂରରେ ଥାଆନ୍ତୁ ନା କାହିଁକି, ତେଣୁ କେମିତି ଆପଣ ଆଜି ରାଗିବେନି କାହା ଉପରେ, ରାଗଟାକୁ ଯଦି ଆସୁଛି ମନରେ ଚାପିଦେବେ ପୁରା, ଆଉ କେବେ ରାଗ ଆଜି ରାଗ ଦେଖେଇବେନି, ଆଜି ରାଗଟା ରହିଲା ପରେ କେବେ ଆଜି ନାହିଁ, ଆଜି ଆପଣ ମିଠା କଥା କହିବେ, ବିଲକୁଲ ରାଗିବେନି, ରିଭେଞ୍ଜ ମୁଡ଼୍କୁ ଜମା ବି ଯିବେନି, କେଉଁଠି କାହା ସହିତ ସମସ୍ୟା ରହିଛି ପରେ କେତେବେଳେ ଦେଖି କହିବେ, ଆଜି କାହିଁକି ନା ଆପଣଙ୍କର ଷ୍ଟାର୍ ପୋଜିସନ୍ ଏମିତି, ଆପଣ ଯେତେ ଭଲ କଥା କହିବେ ସେତେ ସମସ୍ୟାକୁ ସମାଧାନ କରିବେ ଏବଂ କାର୍ଯ୍ୟ ସବୁ ହୋଇଯିବ, ତେଣୁ ଆଜି ଯେତେ ରାଗିବେ ଆପଣଙ୍କର କାର୍ଯ୍ୟ ସେତେ ବିଗିଡ଼ିବ, ଆପଣ ପ୍ରୋବ୍ଲେମ୍ ଆଡ଼କୁ ଯିବେ, ତେଣୁ ଆପଣଙ୍କର ଧନ ଆଜି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସୋସିଆଲ୍ ମିଡ଼ିଆରୁ ହିଁ ଆପଣଙ୍କର ଇନକମ୍ ଆସିବ, ଯଦି ଆପଣ ୟୁଟ୍ୟୁବର୍ ଅଛନ୍ତି ବା ସୋସିଆଲ୍ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି ତେବେ ଆପଣଙ୍କର ଧନ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଅଟା ଗୁଡ଼ ଗୃହର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଧନ ଆସିବ, ପରିବାର ଭିତରେ ଖୁସି ଆସିବ, ନୂଆ ଅପରଚ୍ୟୁନିଟି ଆସିବ, ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ, କଥା କହି ଅର୍ଥ ଇନକମ୍ ଯଦି କରୁଛନ୍ତି ବହୁତ ଧନ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ, ଜୁଏଲାରୀ କିଛି କିଣାକିଣି କରିପାରନ୍ତି, ଘର ସାଜସଜ୍ଜାରେ ବେଶୀ ସମୟ ବିତିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।